ଆଜ୍ଞା ଆପଣଙ୍କ ପରିଚୟ? ମୁଁ ଯେ ଆର୍ମି ଏକ୍ସ ମ୍ୟାନ ଆରକେ ଘଡେଇ ଆପଣଙ୍କ ଘରଟା ଏଇ ଗାଁରେ? ଏଇ ସାମପୁର ପଞ୍ଚାୟତ। କିଛି ଗୁଜବ ଉଠୁଛି ଯୋଉଭଳି ଭାବରେ ଗୋଟେ ଜଣେ ଭାଇ ଜଣେ ସୋସିଆଲ ମିଡିଆରେ ଭାଇରାଲ କରୁଛନ୍ତି, ଏ ସମ୍ପୂର୍ଣ୍ଣ ମିଥ୍ୟା। ସମ୍ପୂର୍ଣ୍ଣ ମିଥ୍ୟା। ଏଠି ସନ୍ଧ୍ୟାବେଳେ ଭୂତ ବାହାରିବା, ଭୂତ ଅଟକେଇବା, ଏଇଟା କେତେ ସତ କେତେ ମିଛ? ସମ୍ପୂର୍ଣ୍ଣ ମିଥ୍ୟା। ଏଠି ଏଇ ଜାଗାରେ ଆମେ ବହୁତ ଜଣ ସମାଜ ପାର୍ଟି ଥିଲା, ଏ ଘର ଭଡା ନେଇଥିଲୁ, ଆମେ ଶୋଉଥିଲୁ, ରୋଷେଇ କରି ଖାଇଛୁ, ଆମେ 2 ଜଣ ମଣିଷ ଶୋଇଛୁ ବି, କିନ୍ତୁ କୌଣସି ଦିନ ଏସବୁ ଜିନିଷ ଆମେ ଦେଖିନୁ। ଯୋଉ ଭାଇ ଜଣକ ବର୍ତ୍ତମାନ ଭାଇରାଲ କରୁଛନ୍ତି, ନିଶ୍ଚିତ ଭାବରେ ସାଧାରଣଙ୍କ ଜୀବନ ଯାପନ ଉପରେ ଏଇଟା ପଡୁଛି। ଆପଣ କଣ ଦାବି ରଖିବେ ଆଜ୍ଞା? ଆଜ୍ଞା ଦେଖନ୍ତୁ, ସେ ଲୋକକୁ ଏଠି ପନିଶମେଣ୍ଟ ମିଳିବା ଦରକାର, ସେ ଯୋଉ ଗୁଜବ ବାହାର କରୁଛି। ପରିଚୟ ଦେବେ ଆପଣଙ୍କୁ? ହଁ, ମୋ ଘର ଏଇ ମଜୁରୀ ଜାଣିଲ। ଆଉ ବର୍ତ୍ତମାନ ଯୋଉ ଭାଇରାଲ ହଉଛି ଭୂତ କରୁଛି, ନା ନା, ଏଇଟା ଆଜ୍ଞା ମିଛ କଥା। ମିଛ କଥା। ଏଇଟା ଆଜ୍ଞା ମିଛ କଥା। କିଏ ଗୋଟେ ଗୁଜବ ବାହାର କରି ଆପଣ କରୁଛି। ଏଠି କେତେ ରାତିରେ ଯିବା ଆସିବା? ଆମେ ଆଜ୍ଞା ରାତି 12ଟା 1ଟା 2ଟାରେ ଆମେ ଏକା ଯିବା ଆସିବା କରୁଛୁ। ଏ ଘରେ କେବେ ମଲା ପରେ ବି ଆମେ ମଲା ପରେ ବି ଆମେ ଯିବା ଆସିବା କରୁଛୁ। ଆମେ କୌଣସି ଦିନ ଆମେ ଦେଖିନୁ କି ସତ। ହଁ, ମରିବା ସତ। ଆମେ କହିବା ଯେତେବେଳେ ଯୋଉ ଭାଇ ଜଣକ ବର୍ତ୍ତମାନ ବାହାର କରୁଛନ୍ତି, ଏଇଟା ଗୁଜବ ବାହାର କରୁଛନ୍ତି, ସାଧାରଣ ଜନଜୀବନ ଉପରେ ଏଇଟା ନିଶ୍ଚିତ ଭାବରେ ଗୋଟେ ଆଜ୍ଞା ହଁ, ଏଇଟା ଆଜ୍ଞା ଭୟ ଆସିବ। ଆପଣ ଜିଲ୍ଲା ପ୍ରଶାସନ ଉପରେ କଣ ଦାବି ରଖୁଛନ୍ତି? ସେ ଲୋକ ଆଜ୍ଞା ପଲିସି ଯିଏ ଭାଇରାଲ ବାହାର କରୁଛି।